କାହାଣୀର ଶୀର୍ଷକ ପ୍ରେମ କରି ଭୁଲ କଲି କି। ଜଣେ ଅନ୍ଧ ଝିଅ ଥିଲେ। ସିଏ ଅନ୍ଧ ହୋଇଥିବାରୁ ନିଜକୁ ଘୃଣା କରୁଥିଲେ। ଏକମାତ୍ର ବ୍ୟକ୍ତି ଯାହାକୁ ସେ ଘୃଣା କରନ୍ତି ନାହିଁ ସେ ତାଙ୍କ ପ୍ରେମିକ, କାରଣ ସେ ସର୍ବଦା ତାଙ୍କ ପାଖରେ ଥାଏ। ସେ କହିଥିଲେ ଯେ ଯଦି ସେ ଦୁନିଆକୁ ଦେଖିପାରିବେ ତେବେ ସେ ତାଙ୍କୁ ବିବାହ କରିବେ। ଦିନେ କେହି ଜଣେ ତାଙ୍କୁ ଦୁଇ ଆଖି ଦାନ କଲେ। ବର୍ତ୍ତମାନ ସେ ତାଙ୍କ ପ୍ରେମିକ ଏବଂ ଦୁନିଆରେ ସବୁକିଛି ଦେଖିପାରୁଥିଲେ। ତାର ପ୍ରେମିକ ତାଙ୍କୁ ପଚାରିଲେ, ବର୍ତ୍ତମାନ ତୁମେ ଦୁନିଆକୁ ଦେଖିପାରୁଛ, ତୁମେ ମୋତେ ବିବାହ କରିବ କି? ପ୍ରେମିକ ଅନ୍ଧ ହୋଇଥିବାର ଦେଖି ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାଙ୍କୁ ବିବାହ କରିବାକୁ ସଫା ସଫା ମନା କରିଦେଲା। ଅନ୍ଧ ପ୍ରେମିକର ଆଖି ପିତୁଳାରେ ଲୁହରେ ଭରିଗଲା ଏବଂ ପରେ ତାଙ୍କୁ ଏକ ଚିଠି ଲେଖି କହିଲା, ପ୍ରିୟା ମୋର ଆଖିର ଯତ୍ନ ଭଲ ଭାବରେ ନେଉଥିବ। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ? ଯେତେବେଳେ ଆମର ପରିସ୍ଥିତି ବଦଳିଯାଏ ଆମର ମନ ମଧ୍ୟ ବଦଳିଯାଏ। କିଛି ଲୋକ ହୁଏତ ଜିନିଷ ଗୁଡ଼ିକ ପୂର୍ବପରି ଦେଖିବାରେ ସକ୍ଷମ ହୋଇନପାରନ୍ତି ଏବଂ ହୁଏତ ସେମାନଙ୍କୁ ପ୍ରଶଂସା କରିବାକୁ ସମର୍ଥ ହୋଇନପାରନ୍ତି। କେବଳ ଗୋଟିଏ ନୁହେଁ, ଏହି କାହାଣୀରୁ ଆମକୁ ଅନେକ ଶିଖିବାର ଅଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଏଇଭଳି ଭଲ ଭଲ ଷ୍ଟୋରି ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।